ବରଗଡ଼ର ବହୁଚର୍ଚ୍ଚିତ ଫାର୍ମ ଫଣ୍ଡ ମହାଘୋଟାଲା। ବଡ଼ବାବୁଙ୍କ ଦୁର୍ନୀତିର ପୋଲ ଖୋଲିଲେ ବିଭାଗୀୟ ଅଧିକାରୀ। ଅଗଷ୍ଟ 7ରେ ଏକ୍ସକ୍ଲୁସିଭ ଅଡିଓ ବାଇଟ। ଆକଡ଼ ଚୋରି ହେଇଛି, ଭୟଙ୍କର ଚୋରି ହେଇଛି। ସେଇ ଚୋରି ମାନେ ହିଁ ସେମାନେ ଯେନ୍ ବାଇଟ ଦେଇଛନ୍, ସେଇ ଲୋକ ଗୁଡ଼ାଏ ଯାହାର ୱାର୍କର ଚୋରି କରି କାମ କରୁଛନ୍, ସେମାନେ ଏଇଟା ବାଇଟ ଦେଇଛନ୍। ସେଥିରେ ତ ମୁଁ କହିଛି ଟୋଟାଲ ପ୍ରୋଜେକ୍ଟ ଭିଜିଲାନ୍ସରେ ଦିଆଯାଉ। ଦୁର୍ନୀତିରେ ଲିପ୍ତ ପ୍ରକଳ୍ପ ନିର୍ଦ୍ଦେଶକ, ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ, ସେତେବେଳର ପିଡି ଡିଆର୍ଡିଏ ଏବେ ଜିଲ୍ଲାପାଳ, ମହାଘୋଟାଲାର ତଦନ୍ତ ହେବ ନା ସୁରକ୍ଷା ପାଇବେ ଅପରାଧୀ। ଇଏ ବରଗଡ଼ ଜିଲ୍ଲା ଜଳ ବିଭାଜିକା ଅଫିସ। ଅଭିଯୋଗ ହୋଇଛି ଫାର୍ମ ପଣ୍ଡକୁ ନେଇ ମହାଦୁର୍ନୀତିର ପଟ୍ଟକଥା ଲେଖାଯାଇଛି ଏହି ଅଫିସରୁ। ପୋଖରୀ ଖୋଳା ପାଇଁ ହିତାଧିକାରୀଙ୍କୁ ମିଳୁଥିବା ସରକାରୀ ଟଙ୍କା ଖାଇ ବେଶ ମୌଜ କରୁଛନ୍ତି ବିଭାଗୀୟ ବଡ଼ବାବୁ। ଜିଲ୍ଲାରେ 2300ରୁ ଅଧିକ ଫାର୍ମ ପଣ୍ଡ ପ୍ରକଳ୍ପକୁ ମଞ୍ଜୁରି ମିଳିଥିବା ବେଳେ ପ୍ରାୟ 20 କୋଟି ଟଙ୍କା ଲୁଟ୍ ହୋଇଛି। ଅର୍ଗସ୍ ହାତରେ ଲାଗିଥିବା ଏକ୍ସକ୍ଲୁସିଭ ଅଡିଓ ବାଇଟ୍ରେ ହୋଇଛି ଫାର୍ମ ପଣ୍ଡ ମହାଘୋଟାଲାର ଖୁଲାସା। ବିଭାଗୀୟ ଦୁର୍ନୀତିର ପୋଲ ଖୋଲିଛନ୍ତି ଏହି ଜଳ ବିଭାଜିକା ଅଫିସର ଜଣେ ଅଧିକାରୀ। ତାଙ୍କ ଅନୁସାରେ 100ରୁ ଅଧିକ ୱାର୍କ କୋଡ୍ ଚୋରି ହୋଇଛି, ବିନା ପ୍ରକଳ୍ପରେ ବିଲ୍ ଉଠାଯାଇଛି। ବାକି କେତେନି କେତେ ଚୋରି ହେଇଛି କହୁଛନ୍ତି ତ? 100+ ହେ, 100+ ଚୋରି ହେଇଛି। ମାନେ ଜଣଙ୍କର ୱାର୍କ କୋଡ୍ରେ ଆଉ ଜଣେ କାମ କରିଛି, ବାସ୍ ୱାର୍କ କୋଡ୍ ଚୋରି କରି କାମ କରିଛ, ତାପରେ ଫେର ମୁଁ ଏମ୍ଆର୍ କାର୍ଡ ବି ହେଟା ସମ୍ଭବ ନାହିଁ। ସେ ମତେ TSFS କେ ବି ଦିଅ, ତାପରେ ମୁଁ ଆଗେ ବଢ଼ିବି। ଯେନ୍ଟା ୱାର୍କ କୋଡ୍ ଚୋରି ହେଇଛି, ବିଜିଲାନ୍ସ ଦେଇଦେବି। ସବୁ ତ ପିଢି ରହତ ନି, ସେମାନେ ଅଧିକାରୀ ନେଇ ଜାଣିଲେ କାମ କେମିତି ରହିବ? ତୁ କା ସୁପରଭିଜନ କାଣ କରୁଥିଲ? ସେ ମାମଲାରେ ବିବାଦ ଘେରକୁ ଆସିଛନ୍ତି ପ୍ରକଳ୍ପ ନିର୍ଦ୍ଦେଶକ ବା ପିଡି, କାରଣ ତାଙ୍କ ଅନୁମୋଦନ ବିନା କାମ ହୋଇପାରିବ ନାହିଁ। ତେବେ ସବୁ କିଛି ଜାଣିଶୁଣି କରାଯାଇଥିବା କହିଛନ୍ତି ସମ୍ପୃକ୍ତ ଅଧିକାରୀ। ଦୁର୍ନୀତିରେ ପିଡି ଓ ଏପିଡି ସମ୍ପୃକ୍ତ ଥିବା କଥା ସାମ୍ନାକୁ ଆସିଛି, କିନ୍ତୁ ନିଜ ଉପରୁ ଦୋଷ ଝାଡ଼ି ଦେଉଛନ୍ତି ପିଡି। ଦୁର୍ନୀତି ସିଏ ଯୋଉ କାହା ପ୍ରତି କମ୍ପ୍ଲେନ୍ କରି ଦେଇଛନ୍ତି, ସିଏ ତାର ବିଜନେସ୍ ଇନ୍ସପେକ୍ଟର ମହୋଦୟ ମାନେ ଇନକ୍ୱାରି କରୁଛନ୍ତି, ଆଉ ଇନକ୍ୱାରି ପରେ ଯିଏ ଦୋଷୀ ଥିବ ତାକୁ ନିହାତି ଦଣ୍ଡ ମିଳିବ। ମନିଟର କିନ୍ତୁ ସେ ଦୃଷ୍ଟିକୁ ମୋ ପର୍ଯ୍ୟନ୍ତ ଆସିନାହିଁ କି କୌଣସି ହସ୍ତଗତ ଅଭିଯୋଗ ହେଇନାହିଁ, ଲିଖିତ ଭାବରେ ହସ୍ତଗତ ଅଭିଯୋଗ ହେଇନି। ବିଲ୍ ପାଇଁ ପିଡି ଡିଆର୍ଡିଏଙ୍କ ମଞ୍ଜୁରୀ ବି ଆବଶ୍ୟକ ହୋଇଥାଏ ବୋଲି କହିଛନ୍ତି ପ୍ରକଳ୍ପ ନିର୍ଦ୍ଦେଶକ। ତେବେ ବଡ଼ କଥା ହେଲା ସେତେବେଳର ପିଡି ଡିଆର୍ଡିଏ ବର୍ତ୍ତମାନ ଅଛନ୍ତି ବରଗଡ଼ର ଜିଲ୍ଲାପାଳ। ପ୍ରଶ୍ନ ହେଲା ଜିଲ୍ଲାରେ ଫାର୍ମ ପଣ୍ଡ ମହାଘୋଟାଲାର ତଦନ୍ତ କରିବେ ଜିଲ୍ଲାପାଳ ନା ସୁରକ୍ଷା ପାଇବେ ଅପରାଧୀ? ଏବେ ଦେଖନ୍ତୁ ଗ୍ରାଉଣ୍ଡ ରିପୋର୍ଟ। ଚାଷୀଙ୍କ ନାଁରେ କେମିତି ହୋଇଛି ମହାଲୁଟ୍? ଗାଇସିଲେଟ ବ୍ଲକ ବଡ଼ ଡୁଙ୍ଗୁରୀପାଲିର ଗ୍ରାମସାଥୀ ବୁଦ୍ଧିମନ୍ତ ସାହୁଙ୍କର କୌଣସି ଫାର୍ମ ପଣ୍ଡ ନାହିଁ, କିନ୍ତୁ ତାଙ୍କ ନାଁରେ ଉଠିଛି ବିଲ୍। ସମାନ କଥା ଡାଙ୍ଗବାହାଲ ଗାଁର ହେମନ୍ତ ମିର୍ଦ୍ଧାଙ୍କ କ୍ଷେତ୍ରରେ। କଂସଡୋଲର ବୁଧବାର ସାହୁ, ଡମ୍ବରୁଧର ସାହୁ, କୁର୍ଲା ବାହାରର ଲତିଫ ସରାଫଙ୍କ ନାଁରେ ବି ମିଛ ଫାର୍ମ ପଣ୍ଡ ଦେଖାଇ ବିଲ୍ ଉଠାଯାଇଛି। ଚାଣ୍ଟିପାଲି ପଞ୍ଚାୟତ ଜୋଡ଼ାଗଞ୍ଜାଠାରେ ଗୋଟିଏ ପ୍ଲଟରେ 6ଟି ଫାର୍ମ ପଣ୍ଡ ଥିବା ଦେଖାଯାଇ ବିଲ୍ କରାଯାଇଛି। ସୂଚନା ଫଳକରେ କିନ୍ତୁ ଏଠି 2ଟି ଫାର୍ମ ପଣ୍ଡ ଥିବା ଉଲ୍ଲେଖ ଅଛି। ଇଧି ନେତା ମନ୍ତ୍ରୀ କଲେକ୍ଟରକେ ଆମେ ଜଣେଇଛୁ ବୋଲେ କେନ୍ତା କର୍ମୁ ଆମେ? ଏଇଟା ଶୁଣବା କିଏ କିଏ ନି ଶୁଣବା ବୋଲେ ଏଇଟା ଆମେ ବିଷ ଖାଇକରି ମର୍ମୁ କେ? ଇ ଲେବର ମାନେ ଆମକୁ ଘରେ ଯୁଗି କରି ଅଛନ୍। ବିଜେଡି ସରକାରରେ 5T ନାଁରେ ସ୍ୱଚ୍ଛ ଶାସନର ମିଛ ପ୍ରଚାର କରାଯାଉଛି, କିନ୍ତୁ ଅସଲ କଥା ହେଲା ଟିମ୍ ୱାର୍କରେ ଚାଲିଛି ରାଜକୋଷ ଲୁଟ୍। ବରଗଡ଼ ଜିଲ୍ଲାର ଏ ଫାର୍ମ ପଣ୍ଡ ଘୋଟାଲା ତାର ବଡ଼ ପ୍ରମାଣ। ବରଗଡ଼ରୁ ବଳରାମ ଦୀପ ଓ ଲିପନ ହୋତାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG ଗୁରୁକୁଲ, ଘୋଟପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।